ସେପଟେ ଅସହାୟଙ୍କୁ ସହାୟତାର ହାତ ବଢାଇଲେ କଟକର ଏକ ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ଆଶ୍ୱସ୍ତି ଫାଉଣ୍ଡେସନ। କଟକ ଜିଲ୍ଲା ମହାଙ୍ଗା ବ୍ଲକର ନୃତାଙ୍ଗଠାରେ ଜଣେ ବାପ ଝିଅ ମାନସିକ ବିକାରଗ୍ରସ୍ତ ହୋଇ ଗାଁର ଏଣେ ତେଣେ ବୁଲୁଥିଲେ। ସେହି ପଞ୍ଚାୟତର ସମିତି ସଭ୍ୟ ରମାକାନ୍ତ ବରାଳ ଏବଂ ଜଣେ ସମାଜସେବୀ ରାମ ବେହେରା ଏମାନଙ୍କର ଚିକିତ୍ସା ପାଇଁ ଆଶ୍ୱସ୍ତି ଫାଉଣ୍ଡେସନର ସହାୟତା ଲୋଡ଼ିଥିଲେ। ତେବେ ଖବର ପାଇ ଏହି ଅନୁଷ୍ଠାନର ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ବାପ ଆଉ ଝିଅଙ୍କୁ ଉଦ୍ଧାର କରି ମହାଙ୍ଗା ଥାନାରେ ଏକ ଲିଖିତ ଭାବେ ଜଣାଇ ଚିକିତ୍ସା ନିମନ୍ତେ କଟକ ମେଡିକାଲ ନେଇଥିଲେ।